ନମସ୍କାର ଦର୍ଶକ ବନ୍ଧୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ ଦର୍ଶକ ବନ୍ଧୁ ଆଜି ଜାଣିବା ଦୁବ ଘାସର କିଛି ଔଷଧୀୟ ଗୁଣ ବିଷୟରେ ଦୁବ କେତେ ଛୋଟ କିନ୍ତୁ ଦୈନନ୍ଦିନ ଜୀବନରେ ଏହା କାମରେ ଲାଗେ ସତରେ ହିନ୍ଦୁ ସମାଜରେ ଯେକୌଣସି ପୂଜା ପର୍ବରେ ଦୁବର ଆବଶ୍ୟକତା ରହିଛି ଦୁବର ବନ୍ଦାପନା କରିବାରେ ବିଧି ବହୁ ପ୍ରାଚୀନ କାଳରୁ ପ୍ରଚଳିତ ଦୁବର ଔଷଧୀୟ ଗୁଣ କିଛି କମ୍ ନୁହେଁ ସବୁଜ ଦୁବ ସ୍ୱାଦରେ କଡ଼ା ଓ କଷା ହେଲେ ମଧ୍ୟ ତାର ପ୍ରକୃତି ଖୁବ୍ ଶୀତଳ ଏହା ଶରୀରକୁ ପିତ୍ତ ଓ କଫ ସମସ୍ୟାରୁ ରକ୍ଷା କରେ ଆଳସ୍ୟ ଦୁର୍ବଳତା କ୍ରୋଧ ବଦ ହଜ୍ମି ଆଦି ପ୍ରକୃତି ପିତର ଦାନ ଏସବୁ ବିକୃତି ପାଇଁ ଦୁବ ଏକ অব্যৰ্থ ঔষধ এইম্য়ক্তবিকাৰ নাশক ত্বচা পাই দূব অতি উপকাৰী তেৰী নকৰি ভিডিঅ'টি ষ্টাৰ্ট কৰিব ত' তাৰ পূৰ্বৰ কৈৰখ যদি মোৰ চেনেলক এপৰ্টো ছবসক্ৰাইব কৰি নাথাকে ত'লে শীঘ্ৰ শীঘ্ৰ সবসক্ৰাইব কৰি নাচত বেল আইকন কু প্ৰেছ কৰি দিয় আছ জাণিবা ত'লে ডুব ঘাচৰ উপকাৰিটা বিষয়ে যদি কান ও নাক বা মোহরু রক্ত স্রাব হে তে কিছু সবুজ ও সতেজ দুবর রসর শুদ্ধ মহ মিশাই দিনরে তিন চারিথর সেবন করতু দুই দুইথর নাকরে বি পকাচা ক্ষীর দুব দুবরস মিশাই সেবন কলে লাভ মিথ যদি মলমূত্রে রক্ত পড়ে তেবে। ଦୁବ ରସ କ୍ଷୀରରେ ମିଶାଇ ଦିନରେ ତିନି ଚାରିଥର ପାନ କରନ୍ତୁ କୌଣସି କାରଣବଶତଃ ଗର୍ଭ ନଷ୍ଟ ହୋଇଯାଉଥିଲେ ଅଥବା ମୃତ ସନ୍ତାନ ଜାତ ହେଉଥିଲେ ଅରୁଆ ଚାଉଳ ସହ ଦୁବକୁ ପେଶି ସପ୍ତାହରେ ତିନି ଚାରି ଦିନ ଖାଆନ୍ତୁ କିଛି ଦିନ ଖାଇଲେ ଗର୍ଭ ଦୋଷରୁ ମୁକ୍ତି ମିଳିବ ଅଧିକ ବୟସ ପର୍ଯ୍ୟନ୍ତ ଋତୁସ୍ରାବ ନହେଲେ ବା ଅସମୟରେ ମାସିକ ସ୍ରାବ ବନ୍ଦ ହେଲେ ଏହି ଉପାୟରେ ଦୁବ ଖାଇଲେ ଉପକାର ମିଳେ ଶ୍ୱେତପ୍ରଦର ସମସ୍ୟା ଥିଲେ କଞ୍ଚା ହଳଦୀ ରସ ତଥା ଦୁବରସ ମିଶାଇ ପିଅନ୍ତୁ କଞ୍ଚା କ୍ଷୀରରେ ଦୁବରସ ମିଶାଇ ମଧ୍ୟ ପିଇ ପାରନ୍ତି ଯଦି ପରିସ୍ରା କରିବାରେ ନ କଷ୍ଟ ହୁଏ ତେବେ ଦେଢ଼ ଦୁଇ ଚାମଚ ଦୁବ ରସରେ ପାଣି ଓ କ୍ଷୀର ମିଶାଇ ପିଇଲେ ଏହି ସମସ୍ୟା ମଧ୍ୟ ଦୂର ହୁଏ ଦୁବକୁ ଶୁଖାଇ ଚୂର୍ଣ୍ଣ କରି ପ୍ରତଃ ଦନ୍ତମଞ୍ଚନ କଲେ ମାଇରିଆ ପାଇରିଆ ସମସ୍ୟା ଦୂର ହୋଇଥାଏ ବାନ୍ତି ହେଉଥିଲେ ଏକ ଚାମଚ ଦୁବ ରସରେ ଚିନି ମିଶାଇ ପିଇଲେ ବାନ୍ତି ଦୂର ହୋଇଥାଏ শে গ্ৰাম দুব ৰসৰে শেগ্ৰাম তিল তেল মিশাই তাক হালকা উষুম কৰোঁ আৰু থণ্ডা হেলে চিশিৰে ৰখু এতি শৰীৰ মলিছ কলে দ্বচা সমস্যা দেখা যায় নাই একভাগ ঘিঅৰে চাৰি ভাগ দুব ৰস মিছাই উষুম কৰি তাৰ লেপ লাগে পুৰুণা ঘা ভাল হৈ থাকে ଦ୍ୱଚାରେ କୌଣସି ଦାଗ ଥିଲେ ଦୁବ ରସରେ କଞ୍ଚା ହଳଦୀ ରସ ମିଶାଇ ଲଗାଇଲେ ତାହା ଦୂର ହୁଏ କେଶ ଛଡୁଥିଲେ ଦୁବ ରସରେ ତେଲ ମିଶାଇ ଉଷୁମ କରନ୍ତୁ ଥଣ୍ଡା ହେଲେ ମୁଣ୍ଡରେ ଲଗାନ୍ତୁ କେଶ ଝଡ଼ିବା ତ ଦର୍ଶକ ବନ୍ଧୁ ଆଜି ଜାଣିଲେ ଦୁବଘାସର କିଛି ଔଷଧ ଗୁଣ ବିଷୟରେ ତ ଭିଡିଓଟି ଆପଣ ମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ভিডিঅ'টি ভাল লাগিছিল আৰু শেয়াৰ আ লাইক কৰিব জমা বি ভুলিব নে ত' আজিপাইকি পুনি এক নূত ভিডিঅ' আপোনাৰ মোক আচিবি পৰ্যন্ত জয় হিন্দ জয় জগন্নাথ